ଫଟୋ କପି ଯେଉଁଟା କରାଯାଉଛି ସେଥିରେ ତ ମୁଁ କେବେ କହିବିନି ସହମତ ହେବିନି ଯେ ନାହିଁ ସେସବୁ ଜିନିଷ କରିବା ଉଚିତ ସେଟା ଭୁଲ। ଆଜି ଆମେ ଏଇଠି ଏକାଠି ହେଇଛେ ଯେ ଏଇ ସ୍ମୃତି ଉତ୍ସବ କହିକି ଆମେ ରଖୁଛେ ସ୍ମୃତି କହିକି ସୋ ଇଏ ସତରେ ସ୍ମୃତି ହେଇଯାଇଥାନ୍ତା ଯଦି କିଛି ଲୋକଙ୍କର ପ୍ରଚେଷ୍ଟା ନ ହେଇଥାନ୍ତା ହୁଏତ ତାକୁ ଯଦି ଆମେ ରିଭାଇଭ୍ କରିବାକୁ ଚେଷ୍ଟା ନ କରିଥାନ୍ତେ ସେ ଲୋକମାନେ ସେ ବ୍ୟକ୍ତିବିଶେଷ ହୁଏତ ଏଇଟା ସତରେ ସ୍ମୃତିରୁ ହଜିଯାଇଥାନ୍ତା। ଆଜି ଖୁସି ଲାଗୁଛି ଯେ ସେମାନଙ୍କ ପ୍ରଚେଷ୍ଟା ପାଇଁ ଆଜି ଆମେ ତାର ଗୀତକୁ ରିଭାଇଭ୍ କରିପାରିଛେ ସେଥିରେ ଏବଂ ଆପଣମାନେ ସମସ୍ତେ ଜାଣିବା ପାଇଁ ଯେ ସଲିଲ ଚୌଧୁରୀ ବହୁତ ବଡ଼ ଯିଏ ମ୍ୟୁଜିକ୍ ଡିରେକ୍ଟର ଆମର ଭାରତବର୍ଷର ତାଙ୍କର ଓନ୍ଲି ମ୍ୟୁଜିକ୍ ଡିରେକ୍ସନ୍ ଥିଲା ଏଇ ଫିଲ୍ମରେ ବତାସି ଝଡ଼ରେ ସଲିମ ଚୌଧୁରୀ ଏଥିରେ ମ୍ୟୁଜିକ୍ ଦେଇଥିଲେ ଏବଂ ୟେସୁଦାସ ସିକନ୍ଦର ଆଲାମ ସୋ ଲୀଳା ଘୋଷ ଏମାନେ ସବୁ ଏଥିରେ ତାଙ୍କର କଣ୍ଠ ପ୍ରଦାନ କରିଥିଲେ ଏଥିରେ ସୋ ସବୁଠୁ ତା'ର ଫେମସ୍ ଯେଉଁ ଗୀତ ଥିଲା ମମତାର ବାଲିଘର ଯେଉଁଟା ସେଇଟା ସବୁଠୁ ଆଜି ବି ଦେଟ୍ ଇଜ୍ ମେମୋରିବଲ ସେ ଗୀତ ଆଜି ବି ଆମର ସ୍ମୃତିରେ ରହିଛି ହୃଦୟରେ ରହିଛି ମୁଁ କହିବି ଏଇଟା ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ତାଙ୍କର ପରିବାର ବି ଯେ ପ୍ରଯୋଜକ ତାଙ୍କର ପରିବାରର ବି ସମସ୍ତେ ୟାଦରେ ଇନଭଲ୍ଭ ଯେଉଁମାନେ ବି ସେତେବେଳେ ଯେଉଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଯେଉଁମାନଙ୍କର ମୋତେ କହୁଥିଲେ ଯେମିତି ଆମର ଝରଣା ଦାସଙ୍କର ବଡ଼ ଭାଇ ଯେ ଆମର ସୁଜିତ ବାବୁ ସେ ବି କେମିତି ସାହାଯ୍ୟ କରିଥିଲେ ଯାଇକି ସେତେବେଳେ ସେ ମ୍ୟୁଜିକ୍ ତା'ର ରେକର୍ଡିଂ କରିବା ପାଇଁ ବାକି କଣ୍ଟାକ୍ଟ କରିବା ପାଇଁ ବମ୍ବେରେ କେମିତି ଆମକୁ ସେ ସାହାଯ୍ୟ କରନ୍ତି ଏ ପ୍ରତ୍ୟେକ ଜିନିଷ ଶୁଣିଲା ବେଳକୁ ଏତେ ଖୁସି ଲାଗେ ପୁଣି ଥରେ ଭାବେ ଯେ ନାହିଁ ଆମକୁ ପୁଣି ଥରେ ସେହି ଦିନକୁ ଆଉ ଥରେ ଫେରିବାକୁ ପଡ଼ିବ ସେମିତି ସମସ୍ତଙ୍କର ସହଯୋଗ ଦରକାର ଆଜିକା ଦିନରେ ଆମେ ଯେଉଁ ଭାବୁଛେ ଯେ ନିଜ ସିଂହରେ ନିଜେ ଆମେ ମାଟି ତାଡ଼ିବା ସେଇଟା ନ କରିକି ଯଦି ପାଞ୍ଚ ଆଙ୍ଗୁଠି ଏକାଠି ହେବା ଭାବୁଛେ ଯେ ପୁଣି ଥରେ ଆମର ଏମିତି ଚଳଚ୍ଚିତ୍ର ଏମିତି ଗୀତ ପୁଣି ଥରେ ସେହି ଦର୍ଶକ ପୁଣି ଥରେ ସେହି ପ୍ରେକ୍ଷାଳୟ ସେ ସବୁ ଜିନିଷକୁ ଆମେ ପୁଣି ଥରେ ସେମିତି ଆଉ ଥରେ ଦେଖିପାରିବା ଭଲ କଥା ତେଣୁକରି କପି କରିବାଟା ହିଁ ତ ଆମେ ଗୋଟେ ଅପରାଧ ବୋଲି ଆମେ ଧରୁଛେ ତେଣୁକରି ଆପଣ ଯେତେବେଳେ କହୁଛନ୍ତି କପି କରିବା କଥା ମୁଁ ତ କେବେ ସହମତ ସେଥିରେ ନୁହେଁ ଯେ କପି କରାଯାଉ କହିକି ଆମେ କହୁଛେ ହଁ କୌଣସି ଜାଗାରେ ଧରନ୍ତୁ ଗୋଟେ ଜାଗାରେ ଆମେ ଗୋଟେ କାହାଣୀ ବା କୌଣସି ଜିନିଷ ମୋତେ ଭଲ ଲାଗିଲା ସେଇଟାକୁ ଆମେ ଆମ ହିସାବରେ କରିବା ଆଉ ଫଟୋକପି କରିବା ତାକୁ ଏ ଦୁଇଟା ଭିତରେ ବହୁତ ପ୍ରଭେଦ ଅଛି ତେଣୁକରି ବହୁତ ହିନ୍ଦୀ ଚଳଚ୍ଚିତ୍ର ଅଛି ବହୁତ ଇଂରାଜୀ ଚଳଚ୍ଚିତ୍ର ଅଛି ଏମିତି ଅନେକ ସବୁ ଇଣ୍ଡଷ୍ଟ୍ରିରେ ରହିଛି ଯେ କେଉଁଠୁ କିଏ ନା କିଏ କେଉଁଠୁ କେମିତି କିଏ ଗୋଟେ ଉପନ୍ୟାସରୁ ନେଉଛନ୍ତି କିଏ ଗୋଟେ କାହାଣୀ ଆଗରୁ ହେଇଛି ତାକୁ କରୁଛନ୍ତି ବଟ୍ ନିଜ ଉପାୟ ନିଜ ହିସାବରେ ସେମାନେ କରୁଛନ୍ତି ସେ କାହାଣୀକୁ ଏମିତି ନୁହେଁ ଯେ ଆମେ ତାକୁ ଆଣିକି ଫଟୋକପି କରିଦେବା ସୋ ମୁଁ ଦ୍ୱିମତ ହେବି ଯେଉଁଥିରେ ଫଟୋକପି ଯେଉଁଟା କରାଯାଉଛି ସେଥିରେ ତ ମୁଁ କେବେ କହିବିନି ସହମତ ହେବିନି ଯେ ନାହିଁ ସେସବୁ ଜିନିଷ କରିବା ଉଚିତ ସେଇଟା ଭୁଲ କିନ୍ତୁ କେଉଁଠୁ ଇନ୍ସପାୟାର କିଏ ଗୋଟେ କରୁଛନ୍ତି କରନ୍ତୁ କିନ୍ତୁ ଆମର ଏଇ ଉତ୍କଳ ମାଟିରେ କାହାଣୀର ଅଭାବ ନାହିଁ କଳାକାରଙ୍କର ଅଭାବ ନାହିଁ ବା ନିର୍ଦ୍ଦେଶକଙ୍କର ଅଭାବ ନାହିଁ ବା ଟେକ୍ନିସିଆନ୍ଙ୍କର ଅଭାବ ନାହିଁ ତ ସେଇ ଜାଗାରେ ଆମେ କାହିଁକି ଅନ୍ୟାନ୍ୟ ଭାଷାଭାଷୀର ଯେଉଁ ଚଳଚ୍ଚିତ୍ରକୁ ଆଣିକରି ଏଇଠି ଫଟୋକପି ଆମେ କାହିଁକି କରିବା ଇଏ ହେଉଛି ପ୍ରଶ୍ନ। ବତାସି ଝଡ଼ ଏକ ଅଭୁଲା ସ୍ମୃତି ଲୋକଙ୍କ ପାଇଁ ଇଏ ଏକ ସିନେମା କିନ୍ତୁ ମୋ ପାଇଁ ଯେହେତୁ ମୋ ବାପା ମାଆ ମୋ ମାଆ ଶ୍ରୀମତୀ ଆରତୀ ମହାନ୍ତି ୟାର ପ୍ରଯୋଜିକା କିନ୍ତୁ ମୋ ବାପା ଏହି ଫାଉଣ୍ଡର ଯିଏକି ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା କି ମୁଁ ଓଡ଼ିଶାରେ 40 ବର୍ଷ ପୂର୍ବରୁ ଗୋଟେ ସିନେମା କରିବି ଯେଉଁଟାକି ବମ୍ବେ ମୁମ୍ବାଇ ଆଉ ଆପଣଙ୍କର ଚେନ୍ନାଇ ଯେଉଁଟାକି ସେତେବେଳେ ମାଡ୍ରାସ୍ ଥିଲା ସେଠିକି ଯାଇକି ରେକର୍ଡିଂ କରିବି ସେଠିକାର ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି ତାଙ୍କୁ କେମିତି ଇନଭଲ୍ଭ ଓ ଏନ୍ଗେଜ୍ କରିପାରିବି ତ ସଲିଲ ଚୌଧୁରୀ ୟାର ମ୍ୟୁଜିକ୍ ଡାଇରେକ୍ଟର ଏବଂ ଆପଣଙ୍କର ୟେସୁଦାସ ହେମଲତା ସବିତା ଚୌଧୁରୀ ମ୍ୟାଡ଼ାମ୍ ଏମାନେ ସମସ୍ତେ ଏଥିରେ ଗୀତ ଗାଇଛନ୍ତି।